ଠାକୁरଙ୍କର ଉପदेश। ପ୍ରେମର ଜୟ। ଏଥିପାଇଁ କଠିନ ସାଧନ ଭଜନର ଆଉ ପ୍ରୟୋଜନ ନାହିଁ। ତେବେ ଯଦି କୁହ ଠାକୁର ଆପଣ ଏତେ କୃଚ୍ଛ ସାଧନ ଭଜନ କଲେ କାହିଁକି? ତା ଉତ୍ତରରେ ମୁଁ କହୁଛି, ଠାକୁର ଏତେ ସାଧନ ଭଜନ କରିଛନ୍ତି ବୋଲି ତ ତୁମମାନଙ୍କୁ ଆଉ ପୃଥକ ଭାବରେ ସାଧନ ଭଜନ କରିବାକୁ ହେବ ନାହିଁ। ଠାକୁରଙ୍କ ସାଧନ ଭଜନ ଦ୍ୱାରା ତୁମମାନଙ୍କର ସାଧନ ଭଜନ ହୋଇଯିବ। ଯିଏ ଯାହାକୁ ସୁଖ ପାଆନ୍ତି ଭଜନ କରନ୍ତି ତାଙ୍କଠାରେ ତାଙ୍କର ଗୁଣରାଜି ଅଲକ୍ଷରେ ସଂକ୍ରମିତ ହୋଇଯାଏ। ଯିଏ ଯାହାକୁ ସୁଖ ପାଆନ୍ତି ଭଜନ କରନ୍ତି ତାଙ୍କଠାରେ ତାଙ୍କର ଗୁଣରାଜି ଅଲକ୍ଷରେ ସଂକ୍ରମିତ ହୋଇଯାଏ। ସେହି ହିସାବରେ ତୁମେମାନେ ଯଦି ମୋତେ ସୁଖ ପାଅ ଭଜନ କର, ତେବେ ମୋ ପ୍ରୀତି ନିମିତ୍ତ କର୍ମ କରିଯାଅ। ସେହି ହିସାବରେ ତୁମେମାନେ ଯଦି ମୋତେ ସୁଖ ପାଅ ଭଜନ କର, ତେବେ ମୋ ପ୍ରୀତି ନିମିତ୍ତ କର୍ମ କରିଯାଅ। ତାହେଲେ ମୋର ସମସ୍ତ ଗୁଣରାଜି ସମସ୍ତ ସାଧନ ଭଜନର ଫଳ ତୁମମାନଙ୍କ ଭିତରେ ସଂକ୍ରମିତ ହେବ। ଏଥିପାଇଁ ମୁଁ ପୂର୍ବରୁ ତୁମମାନଙ୍କୁ କହି ଆସୁଛି ଯେ ତୁମେମାନେ ମୋର ଏପାରର କର୍ମର ଭାର ନିଅ, ମୁଁ ତୁମମାନଙ୍କର ପରପାରର ଭାର ନେବି। ଏତେ ସାଧନ ଭଜନ କରି ତୁମ ଠାକୁରଙ୍କର ଯେଉଁ ଗତି ହେବ, ବିନା ସାଧନ ଭଜନରେ କେବଳ ତାଙ୍କର ପଦାଙ୍କ ଅନୁସରଣ କରି କେବଳ ତାଙ୍କ ଆଦେଶ ପ୍ରତିପାଳନ କରି ତୁମମାନଙ୍କର ମଧ୍ୟ ସେହି ଗତି ହେବ। ମୋର ଏହି ଆଶ୍ୱାସବାଣୀ ଶୁଣି ମଧ୍ୟ ଯେଉଁମାନଙ୍କ ପ୍ରାଣରେ ସ୍ୱତନ୍ତ୍ର ସାଧନ ଭଜନର ପ୍ରବଳ ପିପାସା ଜାଗି ଉଠିବ, ସେମାନେ ଦୃଢ଼ ନିଷ୍ଠା ସହକାରେ ସାଧନ ଭଜନରେ ଲାଗି ପଡ଼ନ୍ତି। କିନ୍ତୁ ମୁଁ ଜାଣେ ଅଭିମାନ ବଶରେ କିମ୍ବା ଉତ୍ତେଜନାର ଆବେଗରେ ସାଧନ ଭଜନରେ ପ୍ରବୃତ୍ତ ହେଲେ ଆଦୌ ଫଳ ହୁଏ ନାହିଁ। ଗୁରୁ ନିର୍ଦ୍ଦିଷ୍ଟ ପନ୍ଥା ଛାଡ଼ି ଦେଇ ଦମ୍ଭ ଅହଙ୍କାରପୂର୍ଣ୍ଣ ଚିତ୍ତରେ ସାଧନ ଭଜନ କଲେ କେହି କୌଣସି ଦିନ ସୁଫଳ ଲାଭ କରିପାରନ୍ତି ନାହିଁ। ଗୁରୁଦେବଙ୍କ ବିରୁଦ୍ଧାଚରଣ କଲେ ସମଗ୍ର ପ୍ରକୃତି ତାଙ୍କୁ ଏପରି ଭାବରେ ବାଧା ଦେବ ଯେ ତାଙ୍କର ଅଗ୍ରଗତି ଚିରକାଳ ପାଇଁ ରୁଦ୍ଧ ହୋଇଯିବ। ପୁଣି ଦୁର୍ଦ୍ଦମନୀୟ ପରାର୍ଦ୍ଧ କାହାକୁ କେଉଁ ଆଡ଼କୁ ଟାଣି ନେବ ତାହାର ଠିକଣା ନାହିଁ। ଆଜି ହୁଏତ ଉତ୍ତେଜନା ବା ଅଭିମାନ ବଶରେ ସାଧନ ଭଜନ କରି କିଛି ଦୂର ଉଠିଗଲ, କିନ୍ତୁ ପର ମୁହୂର୍ତ୍ତରେ ଏପରି ବାଧା ଓ ଏପରି ଅନ୍ତରାୟ ଆସି ଉପସ୍ଥିତ ହେବ ଯେ ମୁହୂର୍ତ୍ତକ ମଧ୍ୟରେ ତୁମେ କେଉଁ ରସାତଳକୁ ଚାଲିଯିବ ତାର ଠିକଣା ରହିବ ନାହିଁ। ଏଥିପାଇଁ ସାଧନ ପଥରେ ଆତ୍ମ ଅଭିମାନ ଓ ଅହଙ୍କାର ସାଧକଙ୍କର ପ୍ରବଳ ପରିପନ୍ଥୀ। କେବଳ ଆଭ୍ୟନ୍ତ ଜଗତ ବୋଲି କହୁନାହିଁ, ବୈଷୟିକ ଜଗତରେ ମଧ୍ୟ ଆତ୍ମ ଅଭିମାନ ପ୍ରସୂତ କାର୍ଯ୍ୟରେ ଫଳ ଅଧିକ ଦିନ ସ୍ଥାୟୀ ହୁଏ ନାହିଁ। ଆତ୍ମ ଅଭିମାନ ପ୍ରସ୍ତୁତ କାର୍ଯ୍ୟର ଫଳ ଅଧିକ ଦିନ ସ୍ଥାୟୀ ହୁଏ ନାହିଁ। ଟାଇଟାନିକ୍ ଜାହାଜ ନିର୍ମାଣ କରି ଇଂରେଜ ଜାତି ମନେ କଲେ ଏପରି ଜାହାଜ ଆଉ କେହି ନିର୍ମାଣ କରିପାରିବେ ନାହିଁ। ସେମାନେ ସ୍ପଷ୍ଟ ଭାବରେ ଘୋଷଣା କଲେ ଯେ ଖଣ୍ଡେ ସୋଲ ବରଂ ପାଣିରେ ବୁଡ଼ି ଯାଇପାରେ, କିନ୍ତୁ ଏ ଟାଇଟାନିକ୍ ଜାହାଜର ନିମଜ୍ଜନ ଅସମ୍ଭବ। ଭଗବାନ ସେମାନଙ୍କର ଏ ଅହଙ୍କାର ରଖିଲେ ନାହିଁ। ପ୍ରଥମ ଯାତ୍ରାରେ ହିଁ ସେମାନଙ୍କର ସବୁ ଅଭିମାନ ଚୂର୍ଣ୍ଣୀଭୂତ ହୋଇ ସେ ଜାହାଜଟି ଜଳମଗ୍ନ ହୋଇଗଲା। ଅଭିମାନ ବଶରେ ସାଧନ ଭଜନର ଦଶା ମଧ୍ୟ ଠିକ୍ ଏହିପରି ହୁଏ। ଜୟ ଗୁରୁ। ଶ୍ରୀ ଠାକୁରଙ୍କ ବାଣୀ। ଡିଆଁ ଡେଇଁ ବା ଦୌଡ଼ା ଦୌଡ଼ି କଲେ ଶାନ୍ତି ମିଳେ ନାହିଁ। ତାଙ୍କ ଇଚ୍ଛା ହେଲେ ଅଶାନ୍ତି ଭିତରେ ବି ଶାନ୍ତି ମିଳେ, ଏ ବିଶ୍ୱାସ ହରାଇବ ନାହିଁ। ତାଙ୍କ ଚରଣରେ ସବୁ ସମର୍ପଣ କରି ଯେପରି ଅଛ ସେହି ଭାବରେ ହିଁ କର୍ତ୍ତବ୍ୟ ପାଳନ କରିଯାଅ। ତୁମର ସୁଖ ଶାନ୍ତି ପାଇଁ ସିଏ ହିଁ ବ୍ୟସ୍ତ ହୋଇପଡ଼ିବେ। ନତୁବା ଆତ୍ମବୁଦ୍ଧିରେ ଚଳିଲେ ପଦେ ପଦେ ବିଳମ୍ବିତ ହେବ। ଏଇଟା କ'ଣ ବୁଝିଲ? ତାଙ୍କ ଚରଣରେ ସବୁ ସମର୍ପଣ କରି ଯେପରି ଅଛ ସେହି ଭାବରେ ହିଁ କର୍ତ୍ତବ୍ୟ ପାଳନ କରିଯାଅ। ମାନେ ଯେପରି ଅଛ ସେହି ଭାବରେ ହିଁ ଆମର କର୍ତ୍ତବ୍ୟ ହେଲା ତାଙ୍କର ନିର୍ଦ୍ଦେଶକୁ ପାଳନ କରିବା, ତାଙ୍କର ଆଦେଶକୁ ଅପେକ୍ଷା କରି ବସିଥିବା। ଆଦେଶ ଦେଲା ମାନେ ତାଙ୍କର ନିର୍ଦ୍ଦେଶ ଅନୁସାରେ କାମ କରିବା, ଏଇଟା ହେଲା ଆମର କର୍ତ୍ତବ୍ୟ। କାହିଁକି ଆମେ ହେଲେ ତାଙ୍କର ସେବକ। ସେବକର କାମ ହେଲା କ'ଣ? ମୁନିବର କାର୍ଯ୍ୟ କରିବା। ତେଣୁ ଆମେ ତାଙ୍କୁ ଅନେଇକି ବସିଲେ ସେ କ'ଣ ଆଦେଶ ଦେଉଛନ୍ତି, ତାଙ୍କ ଆଦେଶ ଅନୁସାରେ ନିଜକୁ ଗଠନ କରିବା, ନିଜକୁ ପରିଚାଳିତ କରିବା ହିଁ ପ୍ରକୃତ ସେବା। ସେ କହୁଛନ୍ତି ତୁମେ ଯେପରି ଅଛ ସବୁ ସମର୍ପଣ କରି ଯେପରି ଅଛ ସେପରି ଭାବରେ କର୍ତ୍ତବ୍ୟ ପାଳନ କରିଯାଅ।
अर्थात जेपरि अथ सुखरे था दुखरे था भलरे था मंदरे था अभाव था असुविधा था तुम सुख शांति सी ही व्यस्त तुम जो अभाव असुविधा थी तुम कर्तव्य ठीक ठीक कर ठाकुर कौन दया मोर ठाकुर कौन एति बुझीपारे ना मो छुआ टे तो अभाव असुविधा पड़ी दुखरे पड़ी मोर कर्तव्यटा ठीक ठीक भाव स्वरूपानंद भाई मुढ़ी दुईटा खाई ठाकुर पाखु दुईटा मुढ़ी नहीं कि जी ठाकुर 50 टका ना दिखती कि 20 टका कौन दिखती खर्च करनी से भावती यहाँ भक्त मान पैसा आ मुझे केमी खर्च करदेवी कि ठाकुर देते बाटे किसी जलिया कर खाइबा से कुआरे जाती आमर आसाम कोकिला मुखम ठार जोराहाट 12 माइल रास्ता ब्रह्मपुत्र नदी जो बढ़ी से रास्ताघाट सब पानी हो जाए ठाकुर जो पैसा देते साइड रखीदे मुढ़ी दीटा धरी गामछाटे पकई गामछा भितर दीटा मुढ़ी पाटे पकई पकई मुंडे जो आर्य दर्पण पत्रिका धरी ताकू जाती बिक्री कर पेशार जड़े डाक्तर ठाकुर केमती पालन कर देख जड़े डाक्तर से भी चाहिए डाक्तरी व्यवसाय किसी पैसा रोजगार कर ठाकुर पाखक आसिकी समस्त समर्पण कर समस्त समर्पण कर घर द्वार जमी बारी जहाँ थी सब बिकिदे 20,000 टंका से 20,000 टंका धरी निजर 2 पुत्र 2 कन्या एवं माँ निजे 6 जन जाक आसिक ठाकुर पाखे समर्पण ठाकुर ये 20,000 टंका रखु ये मोर समस्त घर द्वार जमी बाड़ी को आनी आम 6 जन आप शरणागत है यहाँ है आत्मसमर्पण तेणु से 20,000 टंका ही प्रथम मठ कराला खर्च कर खाई खाई मुढ़ी दीटा खाई बिकिया जी भोक उपास किसी न खाई ठाकुर दे टंका को संचय करके रखी फेर बेले बेले संध्या हो जाए दिने आसुँच संध्या हो जाए पानी रे चली चली जाऊँ फेर तो सी पानी ना रास्ता घाट जना पड़ूनी मन मैंने भावुँ मुझे आश्रम कौन पहुँची पारे देखाला गोटे आलु से आलु को लक्ष्य कर भाविले ये तो गोटे आश्रम आलुटा आसूस यही दिगरे जी अनुमान करते कि कष्ट कर रास्ता घाट देखा जाऊनी अंधार हो आलु को लक्ष्य करके आसुँच आलु पाखे पहुँची गले देखिले ये आश्रम आलु नुहे स्वयं ठाकुर जे गोटे टर्च धरिक आलु देखे अपेक्षा करके बस मो संतान की पत्रिका बिक्री करने भोकर खुशी आसू अपेक्षा कर निजे भी प्रसाद पाई ना भक्त आने डाकिले मना कर ना मुझे प्रसाद पाइबी अपेक्षा कर स्वरूपानंद आसिले ठाकुर को प्रणाम कुंडई पकड़ ये हूँ भक्त भगवान मिलन आउसी देले देख भोक पवन चलो आप प्रसाद पाइब दिज सांग उभे गले प्रसाद दिगला ठाकुर पाइले ठाकुर को भोग दिगला भक्त को प्रसाद दिगला यहाँ हूँ आदेश पालन एगुड़ाक हूँ समर्पण जमी अछ अभाव था असुविधा था मो आदेश पालन कर तो मन भाई मन डाक्तर मुझे कहीं कम करी श्लोक 92 आयुर्राज्योपैश्वर्य पुत्र पुत्रादि वर्धकम
ନିଷ୍କାମ ତ ଶ୍ରୀବାରମ୍ବାହା ଜପେନ୍ମୁନ୍ମଧ୍ୟମବାପ୍ଳୟ। ଏହି ଗୁରୁଗୀତ ପାଠ କଲେ, ସ୍ମରଣ ମନନ ଓ ଅନୁଶୀଳନ କଲେ ଆୟୁ ବୁଦ୍ଧି ଲାଭ ହୁଏ, ଆରୋଗ୍ୟ ଏବଂ ଷଡ଼ଔଷଧୀୟ ପ୍ରାପ୍ତି ଘଟେ। ଏହା ପୁତ୍ର ପୌତ୍ରାଦି ବନ୍ଧନ କରେ, ଅର୍ଥାତ୍ ହୃଦୟରେ ଆତ୍ମଜ ବାତ୍ସଲ୍ୟ ଜାଗ୍ରତ ହୋଇ ବିଶ୍ୱରୂପୀ ନାରାୟଣଙ୍କ ପ୍ରତି ତଦ୍ରୂପ ସ୍ନେହ ଶ୍ରଦ୍ଧାର ବିକାଶ କରିଥାଏ। ମୋକ୍ଷାର୍ଥୀ ସାଧକମାନେ ତ୍ରିସନ୍ଧ୍ୟାରେ ଏହାକୁ ତ୍ରିବାର ଜପ କଲେ ମୋକ୍ଷ ଭାଗୀ ହୋଇଥାନ୍ତି।